ସମ୍ବେଦନହୀନ ସରକାର, ସମ୍ବେଦନହୀନ ପ୍ରଶାସନ, ମଠ ମହନ୍ତଙ୍କ ଆତ୍ମଦାହ ଧମକ ପରେ ବି ଚୁପ୍। ଆଲୋଚନା କରିବାରେ ଅସୁବିଧା କେଉଁଠି? କେଉଁ ଅଦୃଶ୍ୟ ଶକ୍ତି ମଠ ସଂସ୍କୃତି ଉପରେ କରୁଛି ପ୍ରହାର? ପୁରୀ ବଡ଼ଓଡ଼ିଆ ମଠ ବିକ୍ରିକୁ ନେଇ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ। ମହନ୍ତଙ୍କ ଆତ୍ମହତ୍ୟା ଧମକ ନେଇ ଖବର ପ୍ରସାରଣ ପରେ ବି ନିଘୁଡ଼ ନିଦ୍ରାରେ ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ଏକ ନିଜକ ହାତରେ ମଠର ପ୍ରାୟ 31 ଦଶମିକ ଜାଗାକୁ ଟେକି ଦେବା ପାଇଁ ହେଉଛି ପ୍ରୟାସ। ଏହାର ପ୍ରତିବାଦରେ ଆତ୍ମହତ୍ୟା କରିବାକୁ ମଠ ମହନ୍ତ ବଂଶୀଧର ଗୋସ୍ୱାମୀ ଦାସଙ୍କ ଧମକ ପରେ ବି ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ଯେଉଁ ଅଭିଯୋଗ ସବୁ ଆସିଛି ତାକୁ ପୁଙ୍ଖାନୁପୁଙ୍ଖରେ ତର୍ଜମା କରିବେ, ଏବଂ ଯେହେତୁ ବିଜୟସ୍ଥଳୀ ଆଗରୁ ନିଷ୍ପତ୍ତି ହୋଇଥିଲା ବିକ୍ରି ହେବ ନାହିଁ ବୋଲି, ତେଣୁ ତା ଉପରେ ପୁନର୍ବାର କାହିଁକି ଏ କଥା ପରିବର୍ତ୍ତନ କରାଗଲା ତାକୁ ମଧ୍ୟ ତର୍ଜମା କରିବା ପାଇଁ ମଧ୍ୟ ସେଇଟା ନିଷ୍ପତ୍ତି ହୋଇଛି। ମଠର ଜମିକୁ ବର୍ତ୍ତମାନ ବିକିବାକୁ ବସିଲେଣି, ଇଏ କ'ଣ ସବୁ ଚାଲିଛି? ଏସବୁ ଜିନିଷ ନବୀନ ବାବୁ ଜାଣୁଛନ୍ତି? ତାଙ୍କ ପାଣ୍ଡିଆନ ଜାଣୁଛନ୍ତି ନା ଜାଣୁନାହାନ୍ତି? ପାଣ୍ଡିଆନ ଯଦି 5G କଥା କହିକି ସାରା ଓଡ଼ିଶା ବୁଲୁଛନ୍ତି, ଏ ମଠ ମନ୍ଦିର କଥା ସଦାବେଳେ ଗଣମାଧ୍ୟମର ଖବର ପ୍ରକାଶିତ ହେଉଛି, ଖବର ପ୍ରସାରଣ ହେଉଛି, ତାଙ୍କ କାନରେ କ'ଣ ପଡ଼ୁନି ନା? ସେ ଟିଭି ପେପର ପଢ଼ୁନାହାନ୍ତି, ଟିଭି ଦେଖୁନାହାନ୍ତି? ଯଦି ନବୀନ ବାବୁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ତାହେଲେ ଏ ମଠର ସମ୍ପତ୍ତି ବିକ୍ରିରୁ ନିବୃତ୍ତ ରୁହନ୍ତୁ। ମଠ ସମ୍ପତ୍ତି କେମିତି ମଠର ହିଁ ରହିବ, ସେଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ପ୍ରଶାସନ ତାଙ୍କ ଜିଦିରୁ ଓହରୁ, ଏ ସମ୍ପତ୍ତି ଯେମିତି ବିକ୍ରି ନ ହେଉ। ଓଡ଼ିଆ ଅସ୍ମିତାର ପ୍ରତୀକ ବଡ଼ ଓଡ଼ିଆ ମଠ, ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ରାଣୀ ତାଙ୍କର ନରଟିକୁ ଗୁରୁଙ୍କ ମଠ ପାଇଁ ଦାନ ସୂତ୍ରରେ ଦେଇଥିଲେ। ପ୍ରାଚୀନ ଗଜପତି ପରମ୍ପରାର ରାଣୀ ନରଟି ହିଁ ଓଡ଼ିଆ ମଠର ଶେଷ ସନ୍ତକ। ମହାପ୍ରଭୁଙ୍କ ଗୁପ୍ତ ଉପଚାର ପାଇଁ ଫୁଲୁରି ତେଲ, ଅଧରପଣା ହାଣ୍ଡି ମଧ୍ୟ ଯୋଗାଇଥାଏ ଏହି ମଠ। ଗତ ଅଗଷ୍ଟ 2022ରେ ପରିଚାଳନା କମିଟିରେ ମଠ ବିକ୍ରି ପ୍ରସଙ୍ଗକୁ ବିରୋଧ କରିଥିଲେ ପରିଚାଳନା କମିଟି ସଦସ୍ୟ ତଥା ରାଧାବଲ୍ଲଭ ମଠ ମହନ୍ତ କୃଷ୍ଣଚନ୍ଦ୍ର ଦାସ। ଏହାକୁ ଗଜପତିଙ୍କ ସମର୍ଥନ ପରେ ମଠ ବିକ୍ରି ନିଷ୍ପତ୍ତି ସ୍ଥଗିତ ହୋଇଥିଲା, କିନ୍ତୁ ପୁଣି ଏହାର ବିକ୍ରି ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି। ଏମାନେ ସମସ୍ତେ ସମ୍ପତ୍ତି ବିକିବା, ସମ୍ପତ୍ତି ସିନା ଥିଲେ କିଛି ତାର ଧିରୁ ଆୟ କରିକି ବୁଦ୍ଧିବଳ ଘଟେଇକିରି ଆୟ କରିକିରି ସିନା ଖର୍ଚ୍ଚ କରିଲେ ହୁଅନ୍ତା, କିନ୍ତୁ ସମ୍ପତ୍ତିକି ସବୁ ବିକି ଦେଇକିରି ଟଙ୍କା ଡିପୋଜିଟ୍ କରିବେ, ଆଉ କିଛି ଦିନ ପରେ ଟଙ୍କା ବି ନଥିବ। ସବୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ନିଶ୍ଚୟ ହୋଇଯିବେ, ସମ୍ପତ୍ତି ନିଶ୍ଚୟ ହୋଇଯିବେ। ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ, ଆଉ ସରକାରଙ୍କୁ ଚେତାବନୀ ବି ଦେଉଛୁ। ଯଦି ସରକାର ପ୍ରକୃତରେ ଯଦି ନିଜକୁ ଯଦି ଜଗନ୍ନାଥଙ୍କର ଦାୟିତ୍ୱ ବୋଲି କହୁଥିବେ, ଯଦି ସେମାନେ ଭାବୁଥିବେ ଯେ ଜଗନ୍ନାଥଙ୍କ ସମ୍ପତ୍ତିକୁ ଆମେ ସୁରକ୍ଷା କରିବୁ, ତାହେଲେ ସେମାନେ କରନ୍ତୁ। ଯଦି ସୁରକ୍ଷା ନ କରିପାରିବେ, ପୂର୍ବ ଦିନରେ ଓଡ଼ିଆ ଜାତି ଯେମିତି ଭାବରେ ଜଗନ୍ନାଥଙ୍କୁ ସୁରକ୍ଷା ଦେଇଥିଲା, ଆମେ ମଧ୍ୟ ସେମିତି ଭାବରେ ମଠ ମନ୍ଦିର ସଂସ୍କୃତିକୁ ସେମିତି ସୁରକ୍ଷା ଦେବୁ। ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ ଓଡ଼ିଆ ଅସ୍ମିତାକୁ ଜଳାଞ୍ଜଳି ଦେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ? ଜାଲ କାଗଜପତ୍ର ଜରିଆରେ ବିକ୍ରି ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ସତ କି? ସେବାୟତ ଓ ଗଜପତି ମହାରାଜାଙ୍କ ବିରୋଧ ସତ୍ତ୍ୱେ କାହିଁକି ଚୁପ୍ ରାଜ୍ୟ ସରକାର? କେଉଁ ଅଦୃଶ୍ୟ ଶକ୍ତି ମଠ ଓ ମନ୍ଦିର ନିଶ୍ଚିହ୍ନ କରିବାକୁ ନେଇଛି ପଣ? ପୁରୀରୁ କ୍ୟାମେରାମ୍ୟାନ୍ ସନାତନ ଓ ମନୋଜଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।